ଗତ କିଛି ଦିନର ବ୍ୟବଧାନ ପରେ ମୁଁ ପୁଣି ଫେରି ଆସିଛି। ଯେମିତିକି ସାଙ୍ଗମାନେ, ଆପଣମାନେ ଦେଖିଥିଲେ, ମୁଁ ପୂର୍ବ ଭିଡ଼ିଓରେ ମୋ ବାପ ଘରକୁ ଯାଇଥିଲି ରସାବଳି ଖାଇବା। ଆଉ ସେଠୁ ଫେରିଲା ପରେ ମୋ ଦେହଟା ଏତେ ଅସୁସ୍ଥ ହୋଇ ପଡ଼ିଥିଲା ଯେ ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ରସାବଳି ନ ମିଳିବାରୁ ମୁଁ ଏ ରସଗୋଲା ଖାଇବା ପାଇଁ ବାହାରିଛି। ଆଉ ରସଗୋଲାରୁ ଆପଣମାନେ ଗେସ୍ କରିପାରୁଥିବେ ମୁଁ କୋଉ ଜାଗାକୁ ଯାଉଛି। ସତ କଥା ହେଲା ସାଙ୍ଗମାନେ, ମୁଁ ଆଜି ହୋଲି ସେଲିବ୍ରେସନ ପାଇଁ ମୋ ଶାଶୁ ଘରକୁ ବାହାରିଛି। ଆଉ ଏଠି ମୋ ସ୍ୱାମୀ ଗାଡ଼ି ଚେକ୍ କରୁଛନ୍ତି, କାହିଁକି ନା ଏଠୁ ଗୋଟେ ବଡ଼ ପାର୍ସଲ ଲଦିକି ଆମକୁ ନେଇକି ଯିବାର ଅଛି। ଇଏ ହଉଛି ସେଇ ପାର୍ସଲ। ସୁନା ନାକି ନଣନ୍ଦ ମୋର ହୋଲି ଖେଳିବା ପାଇଁ ବହୁତ ତରତର। ଆଇଲା ଲୋ ଶାଶୁଘର, ଓଢଣା ଦେଇ ପ୍ରବେଶ କର। କାହିଁକି ନା କଥାରେ ଅଛି ପୁରା, ଶାଶୁଘର ନୁହେଁ ଖେଳ ଘର। ଘରେ ନ ପଶୁଣୁ ଡିଆଁ ମାରିଥିଲି ମୁଁ ରଙ୍ଗ ଖେଳିବା ପାଇଁ। ଏଠି ମୋ ନଣନ୍ଦ ମାନଙ୍କ ସହ ରଙ୍ଗ ଲଗେଇଲା ପରେ ଯାଇଥିଲି ସାନ ମାଙ୍କୁ ରଙ୍ଗ ଲଗେଇ। ସିଏ ଥାଉ ଥାଉ କରି ଦୌଡ଼ିଲା ବେଳକୁ ମୁଁ ଯାଇକି ମା ମାନଙ୍କ ଟିକେ ରଙ୍ଗ ଲଗେଇଦେଲି। ନୂଆ ମାଙ୍କୁ ଟିକେ ମୁଁ ଲଗେଇଦେଲି, ସିଏ ମତେ ଟିକେ ଲଗେଇଦେଲେ। ତାପରେ ଆଉ ଇଏ ହଉଛନ୍ତି ଆମର ବରିଷ୍ଠ ଚତୁର ଜେଜେମା, ଯିଏକି ନିଜ ହାତେ ନେଇ ଲଗେଇ। ଆଉ ଏଠି ଘଷି ଘଷି ମିରରକୁ ସଫା କରିଛନ୍ତି ନଣନ୍ଦ ମୋର ଫଟୋ। ତାପରେ ୟାଙ୍କ ସାଙ୍ଗ ଆସିଛନ୍ତି ଫରମାଇଶ ଭାଉଜଙ୍କୁ ରଙ୍ଗରେ। ଯେହେତୁ ରଙ୍ଗର ପର୍ବ ହୋଲି, ମୁଁ ବି ସବୁ ମୁଣ୍ଡପାତି ସହିଗଲି। କାହିଁକି ନା ବୁରା ନା ମାନୁ ହୋଲି ହେ, ମୁଁ ବି ଟିକେ ମମିକି ରଙ୍ଗ ଲଗେଇ। ଆମ ଭଳି ପାତି ମାଙ୍କଡ ସାଜିଥିବା ଓଡିଶା ସାରା ଭାଇ ଭଉଣୀ ମାନଙ୍କୁ ହାପି ହୋଲି।